ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome to Heart of Education YouTube channel. ଟପିକ୍ଟା କୌଣସି ପାଠକୁ ନେଇକି ନୁହଁ, ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଆଣ୍ଡ ପିଲାମାନଙ୍କ ପାଇଁ ଟପିକ୍ଟା ରହିବ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ପ୍ରଥମ କଥା ହେଉଛି କ'ଣ ନା ଆପଣମାନେ ଦେଖିପାରୁଥିବେ, ଥମ୍ବନେଲ୍ରେ ବି ଦେଖିଥିବେ, ଝିଅ ପିଲା କ'ଣ ପାଇଁ ଡ୍ରପ୍ ନେବେ। ତ ସେମିତି କିଛି ଗୋଟେ ମେସେଜ୍ ମୋ ପାଖକୁ ଆସିଛି, ଯେଉଁଥିରେ ଜଣେ ଝିଅ ମୋତେ ବହୁତ ବଡ଼ ଲଙ୍ଗ୍ ମେସେଜ୍ କରିଛନ୍ତି। ଆଣ୍ଡ ଜେନେରାଲି ତାଙ୍କ ନାଁ ମୁଁ କହିବାକୁ ଚାହିଁବିନି। ତ କହିଛନ୍ତି କି ସାର୍, ଏଇଭଳିଆ ଭଳିଆ କଥା, ଡ୍ରପ୍ ନେବା ପାଇଁ ଆମ ଘରେ ମୋତେ ଆଲାଉ କରୁନାହାନ୍ତି। ଯେହେତୁ ମୁଁ ଝିଅ ପିଲା ଅଛି, ତ ମୋତେ ଘରେ ଏତେ ଆଉ ଡ୍ରପ୍ ନେବା ପାଇଁ ମାନେ ଇଣ୍ଟରେଷ୍ଟ ନାହିଁ। ତ ସେଥିପାଇଁ ଏ ଭିଡ଼ିଓଟା ରହିବ। ଦେଖନ୍ତୁ, ପ୍ରଥମ କଥା ହେଉଛି, ଯଦି ଆପଣ ସବୁ ପ୍ୟାରେଣ୍ଟସ୍ ମାନେ, ଆପଣମାନେ ବି ନିଜେ ନିଜେ କିଛି କିଛି ଜିନିଷରେ ଦେଖିବେ, କେଉଁ କେଉଁ ଜାଗାରେ ଦେଖି ବି ଥିବେ, ଆମେମାନେ ଭାବୁ କି ପୁଅ ପିଲାମାନେ, ବଏଜ୍ ମାନେ ଜେନେରାଲି ଯଦି ପଢ଼ିବେ, ବଏଜ୍ ମାନେ ପଢ଼ିଲେ ଆଗକୁ ଚାକିରି କରିବେ, ଚାକିରି କଲେ ମୋ ଘରଟାକୁ, ମୋ ମାନେ ଆମ କଥା ବୁଝିବ, ବୁଢ଼ା ବୁଢ଼ୀ ଏଇଟା ହେଲା ଟାଇମ୍ରେ ପୁଅମାନେ ଘର କଥା ବୁଝିବେ, ଏଇ କଥା ଆମେ ଭାବେ। କିନ୍ତୁ ଯଦି ଆମେ ବହୁ ଜାଗାରେ ବି ଦେଖିବା, ପୁଅମାନେ ବି ପାଠ ପଢ଼ିକି ଚାକିରି କଲା ପରେ ବି ବାପା ମାଆଙ୍କୁ ଛାଡ଼ିକି ବାହାରେ ରୁହନ୍ତି, ସ୍ତ୍ରୀ ପିଲାକୁ ଧରିକି ବାହାରେ ରୁହନ୍ତି। ବାପା ମାଆଙ୍କୁ ପଚାରିବା ପାଇଁ ବି ସମୟ ନଥାଏ। ବାପା ମାଆଙ୍କର ଦେହ ଖରାପ ହେଇଗଲେ ବି ଅଫିସରୁ ଟାଇମ୍ ବାହାର କରିକି ଆସି ବି ପାରନ୍ତିନି, ନା ହସ୍ପିଟାଲ ନେଇପାରନ୍ତି, ନା ବାପା ବୋଉଙ୍କ କଥା ବୁଝିପାରନ୍ତି। ବୃଦ୍ଧା କାଳରେ ସେମାନଙ୍କୁ ବହୁତ ବହୁତ ସାରା ଜିନିଷ ମାନେ ସହିବାକୁ ପଡ଼େ। ଯଦି ସବୁ ପୁଅ ବାପା ମାଆଙ୍କୁ ବୁଝିଥାନ୍ତେ, ତାହେଲେ ଆଜି ବୃଦ୍ଧାଶ୍ରମ ସବୁ ଖାଲି ପଡ଼ିଥାନ୍ତା, କୌଣସି ବାପା ବୋଉ କେବେ ହେଲେ ବୃଦ୍ଧାଶ୍ରମକୁ ଯାଇନଥାନ୍ତେ। ତ ମୋର କହିବା କଥା ହେଉଛି କ'ଣ, ଏମିତି ଜାଗାରେ ଆମେ ବହୁ ଜାଗାରେ ବି ଦେଖିଛୁ, ଝିଅମାନେ ପାଠ ପଢ଼ିକି ଭଲ ଚାକିରି କରିଛନ୍ତି, ଚାକିରି କରିବା ସହିତ ବାପା ମାଆଙ୍କର ବି ସେବା କରୁଛନ୍ତି, ବାପା ମାଆଙ୍କୁ ବୁଝୁଛନ୍ତି, ନିଜ ଶାଶୁ ଶ୍ୱଶୁର କଥା ବୁଝିବା ସହିତ ନିଜର ଚାକିରି କଥା ବୁଝିକି ବି ନିଜ ବାପା ମାଆଙ୍କ କଥା ବୁଝୁଛନ୍ତି, ନିଜ ବାପା ବୋଉଙ୍କର କେୟାର ବି ନେଉଛନ୍ତି। ତେଣୁକରି ସମସ୍ତେ ଆମମାନେ ନିହାତି ରୂପରେ କହିବା, ଝିଅ ପିଲାଙ୍କୁ ଯଦି ଆପଣ ଭାବୁଛନ୍ତି ନା ଆମେ ଡ୍ରପ୍ ନେଲେ ତାଙ୍କର ମାନେ ଡ୍ରପ୍ କିଛିଟା ବର୍ଷ ଡ୍ରପ୍ ନେଇଗଲେ ଆଗକୁ ସେମାନଙ୍କର ମ୍ୟାରେଜରେ କିଛି ପ୍ରୋବ୍ଲେମ୍ ହେବ ବା ବୟସ ବଢ଼ିଯିବ, କିଛି ପାଠ ଏତେ ପଢ଼ିନଥିବ, ଡ୍ରପ୍ ଇୟର୍ ପଳେଇଥିବ। ଦେଖନ୍ତୁ, ଝିଅକୁ ଜମା ଶୀଘ୍ର ବିବାହ କରିବାଟା ହେଉଛି ସବୁଠାରୁ ମାନେ କିଛି ମାନେ ଶୀଘ୍ର ବିବାହ କରିବାଟା ଗୋଟେ ସଲ୍ୟୁସନ୍ ନୁହଁ। ଆପଣ ସୁଯୋଗ ଦେବା ଦରକାର ପାଠ ପଢ଼ିବା ପାଇଁ। ଯେମିତି ବଏଜ୍ମାନଙ୍କୁ ଆମେ ଅପରଚ୍ୟୁନିଟି ଦେଉଛେ, ବ୍ୟାକ୍ ସପୋର୍ଟ ଦେଉଛେ, ମୋଟିଭେଟ୍ କରୁଛେ କି ଗୋଟେ ଥର ହେଲାନି ଦୁଇଥର ନେ, ଦୁଇଥର ହେଲାନି ତିନିଥର ନେ, ସେମିତି ଆମେ ଗର୍ଲସମାନଙ୍କୁ ବି ପାଠ ପଢ଼ିବାରେ ନିହାତି ରୂପରେ ବ୍ୟାକ୍ ସପୋର୍ଟ କରିବା ଦରକାର। ବୁଝିହେଲା? ଯଦି ଗୋଟେ ଝିଅ ଏଜୁକେଟ୍ ହେବ, ଡେଫିନେଟଲି ସେଇ ବାପା ମାଆଙ୍କର ବି ଗର୍ବ ହେବ କି ଅମୁକର ଝିଅ ଡକ୍ଟର ହେଲା, ଅମୁକର ଝିଅ ଆଜି ଗୋଟେ ବ୍ୟାଙ୍କ ଅଫିସର ହେଲା, ଅମୁକର ଝିଅ। କେବେ ବି ହେଲେ ସେ ଝିଅକୁ କହିବେନି କି ଅମୁକର ସ୍ତ୍ରୀ ହେଲା ବୋଲି। ଆଗ ପ୍ରଥମେ ଆପଣ ବାପା ମା କଥା ବୁଝାବ, ଏ ତା ଝିଅ ବା ସେଠି ଅଛି, ତା ଝିଅ ବା ଏଇଆ ଅଛି। ତେଣୁକରି ଆମେ ଝିଅ ପିଲା ଗୋଟେ ଯଦି ଆମେ ପଢ଼ୁଛନ୍ତି, ଫାର୍ଷ୍ଟ କଥା ତ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇଯିବେ। ଯଦି ଆପଣ ଫ୍ୟୁଚରରେ ଆପଣ ଝିଅକୁ କେଉଁଠି ବାହା ବି ଦେଉଛନ୍ତି, ତ ଯଦି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଥିବ, ସେ ଯଦି କାହା ଉପରେ ଡିପେଣ୍ଡେଣ୍ଟ ହେଉନଥିବ, ତ ତାକୁ କେହି ସପ୍ରେସ୍ ବି କରିପାରିବେନି, ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ବଞ୍ଚିପାରିବ। ଆଉ ଖାଲି ଯେ ଆପଣଙ୍କର ଫ୍ୟାମିଲିର ଡେଭଲପମେଣ୍ଟ ସେ କରେଇବ ବା ଯେଉଁଠି ବାହା ହେବ ତାର ଡେଭଲପମେଣ୍ଟ କରେଇବ, ଟୋଟାଲ ସମାଜର ବି ଉନ୍ନତି ହେଇପାରିବ। ଯେଉଁଠି ଯେଉଁଠି ସେ ଯିବ, ତାକୁ ନେଇକି ବହୁତ ସାରା ପିଲା ବି ଇନ୍ସପାୟାର ହେଇପାରିବେ, କେଉଁଟା ଭୁଲ, କେଉଁଟା ଠିକ୍, ତାର ନିଷ୍ପତ୍ତି ବି ନେଇପାରିବ। ଫାର୍ଷ୍ଟ କଥା ତ ମାନେ ଯଦି ଆମେ ଏଇ ଡିସିସନ୍ ମାଇଣ୍ଡରେ ନେଉଛେ ନା ଝିଅକୁ ଆମେ ଏମିତି କରିବାନି, ଜମା ବି ସେମିତି ଭାବନ୍ତୁନି। ଯଦି ଗୋଟେ ପିଲାର ଇଣ୍ଟରେଷ୍ଟ ଅଛି, ଡେଫିନେଟଲି ଆମେ ତାଙ୍କୁ ଆଲାଉ କରିବା ଦରକାର। ବୁଝିହେଲା? ତ ମ୍ୟାରେଜ୍ ପାଇଁ ଆମେ ଗୋଟେ ପିଲାର ପାଠ ପଢ଼ାକୁ ଷ୍ଟପ୍ କରିଦେବା, ଏଇଟା ମାନେ ବହୁତ ବଡ଼ ଦୁଃଖର କଥା। ଯେମିତି ଆମେମାନେ ପୁଅମାନଙ୍କୁ ଅପରଚ୍ୟୁନିଟି ଦେଉଛେ, ଚାନ୍ସ ଦେଉଛେ, ସେମିତି ଝିଅମାନଙ୍କୁ ବି ଆମ ସୋସାଇଟିରେ ଆମେମାନେ ସପୋର୍ଟ କରିବା ଦରକାର। ଆମମାନଙ୍କର ପାଖରେ ଯେଉଁମାନେ ବି ପିଲା ଅଛନ୍ତି, ଦେଖନ୍ତୁ, ଯଦି କୌଣସି ଗୋଟେ ଝିଅ ଜବ୍ କରିନଥିବ, ଗୋଟେ ଅଲଗା ଘରକୁ ଯିବ, ତ ତାଙ୍କ ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରେ। ଯଦି ଝିଅର ଇଣ୍ଟରେଷ୍ଟ ନାହିଁ, ସୋ ଡେଫିନେଟ୍ ପାଠ ପଢ଼ିବାକୁ ଇଣ୍ଟରେଷ୍ଟ ନାହିଁ, ତ ଆମେ ଫୋର୍ସ କରିପାରିବାନି। ଯଦି ପଢ଼ିବାକୁ ଇଣ୍ଟରେଷ୍ଟ ଅଛି, we should encourage, we should give them chance to develop. So drop ନେବା ଯଦି ଗୋଟେ ଝିଅ ପାଇଁ ଇଚ୍ଛା ଅଛି, ତ ଆମେମାନେ ସମସ୍ତେ ସପୋର୍ଟ କରିବା ଦରକାର। ସେଥିପାଇଁ ଗୋଟେ ଲାଇନ୍ ବି ଆପଣଙ୍କ ପାଇଁ ଲେଖିଛି, "Don't stop your daughter from studying." କେବେ ହେଲେ ପାଠ ପଢ଼ାରେ ତାଙ୍କୁ ବଞ୍ଚିତ କରନ୍ତୁନି। ଆଣ୍ଡ ମୁଁ ଜାଣିଛି ପ୍ୟାରେଣ୍ଟସ୍ ମାନେ, ବହୁତ ପ୍ୟାରେଣ୍ଟସ୍ ମାନେ ଆଜିକା ଡେଟ୍ରେ ମାନେ ଚେଞ୍ଜ ହେଲେଣି। ପ୍ୟାରେଣ୍ଟସ୍ ମାନଙ୍କର ଥିଙ୍କିଂ ପ୍ରୋସିଜିଅର ଚେଞ୍ଜ ହେଲାଣି। ଆସ୍ତେ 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 ସୋସାଇଟିରେ ସମସ୍ତେ ଏଜୁକେଟ୍ ହେଇକି ଗଲେଣି, ସେଇଭଳିଆ ଜିନିଷ ନାହିଁ। ବଟ୍ କିଛି କିଛି ଜାଗାରେ ଏବେ ବି ଝିଅମାନଙ୍କୁ ରୋକାଯାଉଛି, ଝିଅମାନଙ୍କୁ ଟିକେ ସେମାନଙ୍କୁ ତ। ତେଣୁକରି ପୁଅ ଝିଅ ଯେଉଁମାନେ ବି ଯେତିକି ପାଠ ପଢ଼ିବାକୁ ଚାହୁଁଛନ୍ତି, ଆମେମାନେ ପଢ଼ାଉଛୁ। ଆପଣମାନଙ୍କର କ'ଣ ବି ମତାମତ ରହିବ, ଆପଣମାନେ ଜଣାଇବେ। ଏଇଟା ମୋର ନିହାତି ରୂପରେ ମତାମତ ରହିବ। ଦେଖନ୍ତୁ, ଆମେ ଯେଉଁ ଯେଉଁ ଭଲ ଭଲ ପୋଷ୍ଟକୁ ଯିବା, ସେଠି ଝିଅମାନେ ହାୟର ଲେବୁଲରେ ରହୁଛନ୍ତି। ମାନେ ଏମିତି ନାହିଁ କି ସବୁଠି ପୁଅମାନେ ସବୁ କାମ କରିପାରୁଛନ୍ତି। ତ ବହୁତ ପୋଷ୍ଟ ଅଛି ଯେଉଁଥିରେ କି। ଯେତେ ସବୁ ଆମେ ଦେଖିବା, ଅଫିସର ର୍ୟାଙ୍କ ହଉ କିମ୍ବା ଯେତେ ସବୁ ଜାଗାରେ ସବୁ ଆମେ ଦେଖିବା, ଗର୍ଲସ ମାନଙ୍କୁ ମାନେ ଗର୍ଲସ ମାନେ ସେ ପୋଷ୍ଟରେ ଅଛନ୍ତି। ସୋ ଡେଫିନେଟଲି ଆମମାନେ ଏଇ ଜିନିଷକୁ ମାଇଣ୍ଡ ରଖିବା ଆଣ୍ଡ ସମସ୍ତେ ପ୍ୟାରେଣ୍ଟସ୍ ମାନେ ଆଲାଉ କରିବା ଦରକାର। ଠିକ୍ ଅଛି, ତ ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରୁଛେ। ଆପଣମାନଙ୍କର କ'ଣ ମତାମତ ରହିବ, ନିହାତି ରୂପରେ ଜଣାଇବେ। Thank you.